ଇମ୍ୟୁନାଇଜେସନ୍ ଆମର ଆମର ଗୋଟେ ଲାଷ୍ଟ କେତେ 75 ଫୁଲ୍ ଇମ୍ୟୁନାଇଜେସନ୍ ଆସିଥିଲା ଆମର ଫୁଲ୍ ଇମ୍ୟୁନାଇଜେସନ୍ 75 ଆମର ୟା ଭିତରେ ପ୍ରୋବ୍ଲେମ୍ଟା କ'ଣ ହୁଏ ନା କଟକ ସହର ଗୋଟେ ତା'ର ସ୍ୱତନ୍ତ୍ର ଅଲଗା କ'ଣ ରହିଲା ନା ଏଠି ପ୍ରାଇଭେଟ୍ ପ୍ରାକ୍ଟିସନର୍ ବହୁତ ରଖିଲେ ତାପରେ ମେଡ଼ିକାଲ କଲେଜ ରହିଲା ଶିଶୁ ଭବନ ରହିଲା ତେଣୁ ବିଭିନ୍ନ ସ୍ତରରେ ଲୋକ ଆମେ ଯେମିତି ଗାଁ ଗହଳିରେ ମୁଁ ବି ଦେଖିଛି ଅନ୍ୟ ଜିଲ୍ଲା କେନ୍ଦ୍ରାପଡ଼ାରେ ଥିଲି 95% ଫୁଲ୍ ଇମ୍ୟୁନାଇଜେସନ୍ ହୋଇଯାଇଥିବ ଲୋକ ଆୱେୟାର ବି ଅଛନ୍ତି ଲୋକ ମଟରସାଇକେଲ ବି ଗୋଟେ ଜାଗାରେ ନଥିଲେ ବି ଆଉ ଗୋଟେ ଜାଗାକୁ ନେଇକି ପଳେଇବେ ଏଠି ଲୋକ ନେଉଛନ୍ତି କିନ୍ତୁ ଆମ ପାଖରେ ମୁଁ ଭାବୁଛି ଡାଟା କ୍ୟାପଚର୍ ଆମର ହୋଇପାରୁନି ସେଇଟା ଆମର ଗୋଟେ ମେନ୍ ରହିଛି କାରଣ ଏଠି ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ବି କଟକ ଟାଉନ୍ରେ ଅଛନ୍ତି ସେମାନେ ମଧ୍ୟ ଭ୍ୟାକ୍ସିନେସନ୍ କରାଉଛନ୍ତି ଆମର ବ୍ୟବସ୍ଥା ଭିତରେ ମଧ୍ୟ ଭ୍ୟାକ୍ସିନେସନ୍ ହେଉଛି କିନ୍ତୁ ଆମର ରେକର୍ଡିଂ ଅନୁସାରେ ଯେହେତୁ 75%ରୁ 85% ଭିତରେ 80 ଭିତରେ ଅଛି ଏଇଟା ଆମ ଜିଲ୍ଲା ପାଇଁ ତେଣୁ ଆମେ ସେଇଟାକୁ ଲୋକେଟ୍ କରିକି କେଉଁ କେଉଁ ଜାଗାରେ କରି କେମିତି ଆମେ 90% ଉପରକୁ ରହିବୁ ଏଇଟା ହେଉଛି ଏଇ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ଭ୍ୟାକ୍ସିନେସନ୍ ସେଇଟା ଯାହା ହେଲେ ମଧ୍ୟ କାରଣ ଗୋଟେ ସିଷ୍ଟମ୍ ରହିବ ଏଠି ମଲ୍ଟିପୁଲ୍ ସିଷ୍ଟମ୍ ରହିଲା ମେଡ଼ିକାଲ କଲେଜ ରହିଲା ସେମାନେ ତାଙ୍କ ଲେଭେଲ୍ରେ ଦେଲେ ଶିଶୁ ଭବନ ତାଙ୍କ ଲେଭେଲ୍ରେ ଦେଲେ ପ୍ରାଇଭେଟ୍ ପ୍ରାକ୍ଟିସନର୍ ତାଙ୍କ ଲେଭେଲ୍ରେ ଦେଲେ ଏସବୁ କୋଡ଼ିନେଟ୍ କରିବା ଟିକେ ଟଫ୍ ଜବ୍ ହେଉଛି ଆମର ହେଇନି ଖାଲି ଯାହା ଆମେ କାଗଜପତ୍ରରେ ଶୁଣୁଛୁ 12ରୁ 18 ଆସିବ ଇତ୍ୟାଦି ଇତ୍ୟାଦି ଆମର ବୁଝିଲି ଆମର ପ୍ରାୟ ଆମର 21 ଲକ୍ଷ ପ୍ଲସ୍ ଆମର ଅଛି ବେନିଫିସିଆରି ନାହିଁ କି ଆମର ଅଛି ହେଲେ 21 ଲକ୍ଷ ବେନିଫିସିଆରି ଅଛନ୍ତି ଆମର DDM ଆମର ଫାଷ୍ଟ ଡୋଜ୍ କେତେ ନେଲେଣି ଅର୍ବାନରେ 100% ହେଇଗଲାଣି ଅର୍ବାନରେ 100% ହେଇଯାଇଛି ବାକି ରୁରାଲ ଲେଭେଲରେ ଫାଷ୍ଟ ଡୋଜ୍ 80% ଉପରକୁ ପାଖାପାଖି ହେଇଛି ସେକେଣ୍ଡ ଡୋଜ୍ 50 ପାଖାପାଖି ଏମିତି ସବୁ ହେଇଛି ଚ୍ୟାଲେଞ୍ଜେସ୍ କ'ଣ ଆମେ ଦେଖନ୍ତୁ ମାନେ ଆୱେୟାରନେସ୍ ଗୋଟେ ଜିନିଷ ମାନେ ଗୋଟେ ଆୱେୟାରନେସ୍ ଗୋଟେ ଟାଇମ୍ରେ ଆପଣ ଦେଖିବେ ଆୱେୟାରନେସ୍ ଗୋଟେ ଆଉ ଗୋଟେ ସୋସିଆଲ ଭାଇବ୍ରେସନ୍ ଗୋଟେ ରହିଛି ପ୍ରଥମ ଯେତେବେଳେ ୱେଭ୍ ଆସିଲା ଲୋକଙ୍କ ଭିତରେ ଭୟ ପ୍ରବଳ ଥିଲା ନାହିଁ କି ଆଚ୍ଛା କିନ୍ତୁ ସେକେଣ୍ଡ ବେଳକୁ ଭୟ କମିଯାଇଛି କାରଣ ଦେଖିବେ ପବ୍ଲିକଲି ଲୋକ ମାସ୍କ ପିନ୍ଧୁନାହାନ୍ତି ସୋସିଆଲ ବିହେଭିଅର୍ ଇତ୍ୟାଦି ରହୁଛି ତେଣୁ ଇଏ ଭୟ ଗୋଟେ ଜିନିଷ ବର୍ତ୍ତମାନ ସମସ୍ତେ ବି ତ ଖବର ରଖୁଛନ୍ତି ବର୍ତ୍ତମାନ କାରଣ କମିଗଲାଣି ଥାର୍ଡ ୱେଭ୍ ଆସିବ ଆସିବ ହୋଇ ଯେହେତୁ ଆମର ଟେଷ୍ଟିଂ ଚାଲିଛି କେଉଁଠି ଟିକିଏ ବଢ଼ିଲା ମାନେ ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ କିନ୍ତୁ ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି ଥାର୍ଡ ୱେଭ୍ ଏପର୍ଯ୍ୟନ୍ତ ହେଇନାହିଁ ଆମର ଲେଭେଲ୍ କମି କମି ଯାଉଛି ତେଣୁ ଲୋକଙ୍କ ଭିତରେ ସୋସିଆଲ ଫିଅର୍ ଗୋଟେ ଅଛି ପ୍ଲସ୍ ଆଉ ଗୋଟେ ପ୍ରଥମ ଫେଜ୍ରେ ଏଜୁକେଟେଡ୍ ଲୋକ ଯାହା ପାଖରେ ମୋବାଇଲ ଥିଲା ସବୁ ସମସ୍ତେ ଅନଲାଇନ୍ କରିଦେଲେ ଦୂରକୁ ଯାଇକି ମଧ୍ୟ ସବୁ ନେଇଗଲେ ଭ୍ୟାକ୍ସିନ୍ ବର୍ତ୍ତମାନ ରୁରାଲ ସେଟଅପ୍ରେ ଆକ୍ଚୁଆଲି ଯେଉଁଠି ଆୱେୟାରନେସ୍ଟା ଟିକିଏ କମ୍ ଅଛି ଏଜୁକେସନ୍ ଲୋକଙ୍କର କମ୍ ଅଛି ସୋସିଓ ଇକୋନୋମିକ୍ ଷ୍ଟାଟସ୍ କମ୍ ଅଛି ତେଣୁ ସେଇ ଜାଗାରେ ବର୍ତ୍ତମାନ ଫେଜ୍ରେ ଆମକୁ କମ୍ୟୁନିଟି ଲେବଲ୍କୁ ଯିବାକୁ ପଡ଼ୁଛି ଆମର ପ୍ରଥମେ CSE PSC ନ୍ୟୁରେ ହେଉଥିଲା ତାପରେ କାଁ ଭାଁ ଗୋଟେ ଗୋଟେ ଜାଗାରେ ପଞ୍ଚାୟତ ଲେଭେଲ୍ରେ ଯେଉଁଠି ଗୋଟେ ଫିଡ଼ବ୍ୟାକ୍ ଆସିଲା ଏଇଠି କରିବା ସିଏ କରିବା ଇତ୍ୟାଦି ତ ସେଇଠି କିଛି କିଛି ହେଲା ବର୍ତ୍ତମାନ ମ୍ୟାକ୍ସିମମ୍ କମ୍ୟୁନିଟି ଲେଭେଲ୍ ବା ପଞ୍ଚାୟତ ଲେଭେଲ୍ ପାଇଁ ଯୋଜନା ହେଉଛି ଆମକୁ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ ତାପରେ ଏ ବ୍ୟବସ୍ଥା ମଧ୍ୟ ହେଲାଣି ସିନିୟର ସିଟିଜେନ୍ ଯେଉଁମାନେ ଉଠିକି ଚାଲିକି ଯାଇପାରୁନାହାନ୍ତି ଅର୍ବାନ ରୁରାଲରେ ମଧ୍ୟ ସେ ଭ୍ୟାକ୍ସିନେସନ୍ ମଧ୍ୟ ବ୍ୟବସ୍ଥା ହେଲାଣି ବେଡ୍ ରିଡେନ୍ ପେସେଣ୍ଟ ତାଙ୍କ ଘରକୁ ଯାଇକି ବା ଯୋଗାଯୋଗ କରିକି ଡିସେବୁଲ୍ ଲୋକ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ହେଉଛି ହଁ ସେ ପୁରା ବର୍ତ୍ତମାନ ସେଥିରେ ଏଇଟା ଖାଲି ହେଲ୍ଥ ବାଲାଙ୍କର ନଟ୍ ଓନ୍ଲି କେବଳ ହେଲ୍ଥ ବାଲାଙ୍କର କାମ ହେବନି ଏଥିରେ ଆମର WCD ଅଙ୍ଗନବାଡ଼ି ୱାର୍କର୍ଙ୍କର ମଧ୍ୟ ତାଙ୍କର ଅଛି PRI ମେମ୍ବରଙ୍କର ଅଛି ମାନଙ୍କ GKS ଗାଁ ଲେଭେଲ୍ରେ ସେଠି ୱାର୍ଡ଼ ମେମ୍ବର ଅଛନ୍ତି ତେଣୁ ତାଙ୍କର ଇନଭଲ୍ଭମେଣ୍ଟ ରହୁଛି NGO ରହିଲେ SHG ଗ୍ରୁପ୍ ରହିଲେ ତେଣୁ ସମସ୍ତେ ଲୋକଙ୍କୁ ଆୱେୟାର କରିକି ମୋବିଲାଇଜ୍ କରିବେ ନିଅନ୍ତୁ ନିଅନ୍ତୁ ମୁଁ ବି କେତେଟା ଜାଗାରେ ଦେଖିଛି ଲୋକ କହୁଛନ୍ତି ହଁ ଭିଡ଼କୁ ଆମେ ଯାଉନୁ ଆମକୁ ଡାକିଲେ ଯେ ସାଙ୍ଗେ ସାଙ୍ଗେ ଯିବୁ ନେଇଯିବୁ ଅଛି ଲୋକଙ୍କ ଭିତରେ ଆୱେୟାରନେସ୍ ଡିମାଣ୍ଡ ମଧ୍ୟ ଅଛି ଆମେ ଜାଣିବା ଭିତରେ କେବଳ ବୋଧେ ଗୋଟିଏ ଡେଥ୍ SCBରେ 16 ବର୍ଷ କହିଲେ ବି ହେବ କାରଣ ଆମର ଟୀକାକରଣ ଜିଲ୍ଲାରେ ଆରମ୍ଭ ହେବା ପାଇଁ ଯାଉଛି ସାର୍ କେତେ ତାରିଖରୁ କେତେ ଦିନ ପର୍ଯ୍ୟନ୍ତ ବା କେତେ ମାସ ପର୍ଯ୍ୟନ୍ତ ଚାଲିବ ଏବଂ ଟାର୍ଗେଟ୍ ସାର୍ କ'ଣ ରହିଛି ଏହି ସ୍ୱତନ୍ତ୍ର ଭ୍ୟାକ୍ସିନେସନରେ ହଁ ଆମର ଏଇ 15 ନଭେମ୍ବରରୁ ଆରମ୍ଭ ହେଉଛି 3 ମାସ ହେଲା ମଝିରେ ତା'ର ପ୍ଲାନିଂ କରାଯିବ ଏଇ ମାସରେ ସେଇ ମାସରେ ଥାର୍ଡ଼ ମାସରେ ପ୍ଲାନିଂ କରାଯିବ ଆମର ଯାହାର ଏମ୍ ହେଉଛି ଯେ ଫୁଲ୍ ଇମ୍ୟୁନାଇଜେସନ୍ ମାନେ ଗୋଟେ ପିଲା ବର୍ଷ ଭିତରେ ଯେତିକି ଟୀକା ନେବା କଥା ସେଇଟା ଯେମିତି ପୂର୍ଣ୍ଣ ମାତ୍ରାରେ ନେବ ଏବଂ ଆମର ପପୁଲେସନ୍ର ବା ସେଇ ଚାଇଲ୍ଡହୁଡ଼୍ ପପୁଲେସନ୍ର
90 रु अधिका 100 त 100 हम एक्चुअली कहिले टार्गेट जदि कहबा 100 रु 100 नबा उचित किंतु किंतु मिनिमम 90% रु अधिका रहबा निहाति आवश्यक केते प्रकार रोग पई केते टिकट नंबर आमर प्राय 12 प्रकार रोग अछि तार प्रतिषेधक पई निया होछि आमे मनक तो बीसीजी प्रथम नला हेपाटाइटिस नला पोलियो अगेंस्ट रे पोलियो रो वैक्सीन नला तापर हम पेंटाफेलेंट रे तमर सी गोटे प्रकार निमोनिया पई हिमोफिलस इन्फ्लुएंजा हो निमोकोकल वैक्सीन ता अगेंस्ट नउचु जापानीज एनकेफेलाइटिस प्रिवेंशन पे निया होची मिजिल्स प्रिवेंशन पे निया होची तापर हमर ई जो आ गोटे रहला हमर रुबेला गोटे रहउची जर्मन मिजिल्स कोंती तार प्रिवेंशन पे निया होची आ गोटे रोटा वायरस जोटा की चाइल्डहुड डायरिया करूची सेटा पे ता प्रिवेंशन पे मध्ये निया जाउची सर केते मुतयन हेबे आशा हेल्थ वर्कर माने ई पर्टिकुलर वैक्सीनेशन पे आमर आशा तो 2000 ऊपर अछंती आमर सिस्टम रे आशा अछंती से माने रहिबो माने कंसर्नड आशा माने जो जगह रे हबो सेही विलेज रो आशा सेही विलेज रो अंगनवाड़ी कर्मी सेही सब सेंटर बा पंचायत लेवल रे आमर एएनएम वर्कर फीमेल हेल्थ वर्कर मेल आ तांकर कंसर्न सुपरवाइजर एलएचबी से माने सब इन्वॉल्व हेबे तापर ब्लॉक लेवल रे बीपीएम बाम मेडिकल ऑफिसर एमन सब ब्लॉक लेवल रे इन्वॉल्व हेबे केते परसेंट वर्तन स्थिति रही छि वैक्सीनेशन जिल्ला रे एवं टारगेट सर एई तीन मास भीतर केते लगे हमरो 75% ऊपर को अछि बाकी हमरो 90% ऊपर को करा जइबो अर्बन एरिया रे रादर हमें किछि किछि केसेस पाउछु किंतु हमरो अबिका हमें हॉस्पिटल प्राय 30% रु कम ऑक्युपेंसी रहउछि आ लोक भी जो मैंने आसुचान ये सीरीयस कंडीशन ना आउ बाकी आम स्टिके जो मैंने सीरीयस हवा बोली आम आशा करुचु से ककटेल इंजेक्शन जो बाहर बहुत भल आम हस्पिटाल एडमिशन मैंने आमको 50% तलूक हस्पिटाल एडमिशन कई दे गोटे इंजेक्शन मैंने प्राय रोगी बहुत जल्दी ठीक हो जाऊँड बाकी आसीमटोमेटिक बहुत पेसेंट आम देखुचु मैंने भितर जिते भी पॉजिटिव आसने हार्डली दिन को आम मैक्सिमम दी कि तीन टी आम अश्विनी हॉस्पिटल आ मेडिकल कॉलेज भी से पांच छः भितर एडमिशन डेली हो टीकाकरण आम मैंने इनिशियली आम चैलेंज थी टीका मिलून अबिका आमको जेहेतु टीका मिल जाइए आम आशा करूँ कि आसंता डिसेंबर लास्ट सुधा आम कम्प्लीट करदेपरबू आम टीका ना भी 90% आम कवर कर सारी डिसेंबर लास्ट सुधा जिले सहर से आम 100% कवर अलरेडी कर सारे एंड अबिका जहाँ सहर से नौ मैक्सिमम रूरल एरिया आसिक नौ अन्न जिलूर भी आसिक नौ हाँ लोक न आसवर स्टेज एपर्तंत होनी तथापि आम मैं डोर टू डोर मुवमेंट आरंभ हो गला डोर टू डोर आशा मूव कर सबु फैमिली टच कर फैमिली मेम्बर्स किए नहीं ना लिस्ट कर डाक आम वैक्सीनेशन दबापी व्यवस्था करुच्छू।